ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ସହିପାରିଲେନି ସ୍ୱାମୀଙ୍କ ଧକ୍କା, ଡିଭୋର୍ସ ନ ଦେଇ ମାସକୁ 85,000 ସ୍ୱାମୀଙ୍କୁ ଭଡ଼ାରେ ଲଗାଇଦେଲେ ସ୍ତ୍ରୀ। ହଜବେଣ୍ଡ ରେଣ୍ଟ ଥାଇଲାଣ୍ଡରୁ ଏକ ଅଜବ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାରେ ବଢ଼ାଉଛି। ଏହି ଘଟଣାରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ଛାଡପତ୍ର ଦେବା ପରିବର୍ତ୍ତେ ତାଙ୍କୁ ଭଡ଼ାରେ ଲଗାଇବାକୁ ପ୍ରସ୍ତାବ ଦେଇଥିଲେ। ରିପୋର୍ଟ ଅନୁଯାୟୀ, ଏହି ମାମଲା ଟିଭି ଶୋ ହନ୍ ଓସେରେ ପ୍ରକାଶ ପାଇଥିଲା। ଶୋ'ର ଖୁନ୍ ଖାଙ୍ଗ ନାମରେ ପରିଚିତ ଏହି ମହିଳା ତାଙ୍କ କାହାଣୀ ସେୟାର କରିଥିଲେ। ସେମାନଙ୍କର ବୈବାହିକ ଜୀବନରେ ମୋଡ଼। ମହିଳା ପ୍ରକାଶ କରିଛନ୍ତି ଯେ ସେ ଏବଂ ତାଙ୍କ ସ୍ୱାମୀ ସେମାନଙ୍କ କଲେଜ ସମୟରୁ ଏକାଠି ଥିଲେ ଏବଂ ଯେତେବେଳେ ତାଙ୍କୁ 21 ବର୍ଷ ବୟସ ହୋଇଥିଲା ସେତେବେଳେ ସେ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଏକ 8 ବର୍ଷର ପିଲା ମଧ୍ୟ ଅଛି। 2025 ମଧ୍ୟଭାଗ ପର୍ଯ୍ୟନ୍ତ ସବୁକିଛି ସୁରୁଖୁରୁରେ ଚାଲିଥିଲା, କିନ୍ତୁ ଧୀରେ ଧୀରେ ସବୁକିଛି ବଦଳି ଯାଇଥିଲା। ଧୀରେ ଧୀରେ ସେ ସନ୍ଦେହ କରିବାକୁ ଲାଗିଲେ ଯେ ତାଙ୍କ ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଅଛି। ତାଙ୍କ ସ୍ୱାମୀଙ୍କ ଆଚରଣ ପରିବର୍ତ୍ତନ ହେଲା ଏବଂ ସେ ବିଳମ୍ବିତ ରାତିରେ ଘରକୁ ଆସିବା ଆରମ୍ଭ କରିବା ସହ ଇଗ୍ନୋର କରିବା ଆରମ୍ଭ କଲେ। ତାଙ୍କ ସନ୍ଦେହ ନିଶ୍ଚିତ କରିବା ପାଇଁ ମହିଳା ଜଣେ ବ୍ୟକ୍ତିଗତ ତଦନ୍ତକାରୀଙ୍କୁ ନିଯୁକ୍ତି ଦେଇଥିଲେ। ତଦନ୍ତରୁ ଜଣାପଡିଲା ଯେ ତାଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ଘରକୁ ଯାଉଛନ୍ତି। ଯେତେବେଳେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହ ଏନେଇ କଥା ହେଲେ, ସେତେବେଳେ ସ୍ୱୀକାର କଲେ ଯେ ସେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଅଛନ୍ତି ଏବଂ ତାଙ୍କଠାରୁ ଅଲଗା ହେବାକୁ ସେ ତାଙ୍କୁ ବାଧ୍ୟ କରିପାରିବେ ନାହିଁ। ସେ ଏପରି ମଧ୍ୟ କହିଲେ ଯେ ସେ ତାଙ୍କୁ ଛାଡି ପାରିବେ ନାହିଁ। ଏହି ସମଗ୍ର କାହାଣୀଟି ସବୁଠାରୁ ଆଶ୍ଚର୍ଯ୍ୟଜନକ ମୋଡ଼ ସେତେବେଳେ ଆସିଲା ଯେତେବେଳେ ସ୍ତ୍ରୀ ଏକ ଅନନ୍ୟ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ ଯେ ଯଦି ଉକ୍ତ ମହିଳା ଜଣକ ଏହା କରିବାକୁ ଚାହାଁନ୍ତି, ତେବେ ସେ ତାଙ୍କ ସ୍ୱାମୀ ସହିତ ରହିପାରିବେ, କିନ୍ତୁ ବଦଳରେ ତାଙ୍କୁ ମାସିକ 30,000 ଥାଇ ବାଥ୍, ପ୍ରାୟ 85,000 ଭଡ଼ା ଦେବାକୁ ପଡ଼ିବ। ଉକ୍ତ ମହିଳା ଜଣକ ଏହି ପ୍ରସ୍ତାବରେ ରାଜି ହୋଇଥିଲେ, କିନ୍ତୁ ସ୍ୱାମୀ ଏହି ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ। ମାମଲାଟି କୋର୍ଟରେ ପହଞ୍ଚିଯାଇଥିଲା। ପରବର୍ତ୍ତୀ ସମୟରେ ସ୍ତ୍ରୀ ଉକ୍ତ ମହିଳାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କଲେ। କିନ୍ତୁ ଆଇନଗତ ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ସ୍ୱାମୀଙ୍କୁ ଭଡ଼ାରେ ଦେବା ପାଇଁ ଏପରି ଚୁକ୍ତିନାମା ଥାଇଲାଣ୍ଡରେ ଆଇନଗତ ଭାବରେ ବୈଧ ନୁହେଁ, କାରଣ ଏହା ଦେଶର ଆଇନ ଏବଂ ସାମାଜିକ ମାନଦଣ୍ଡର ବିରୁଦ୍ଧ। ଏହି କାହାଣୀ କାହିଁକି ଭାଇରାଲ ହେଉଛି? ଆପଣମାନେ ତ ନିଶ୍ଚୟ ଦେଖୁଥିବେ, ଜାଣୁଥିବେ ଯେ ଏହି ମାମଲା ବର୍ତ୍ତମାନ ଆଲୋଚନାର ବିଷୟ, କାରଣ ସାଧାରଣତଃ ଏହିପରି ପରିସ୍ଥିତିରେ ଲୋକମାନେ ଛାଡପତ୍ର ପାଇଁ ବାଛନ୍ତି। କିନ୍ତୁ ଏହି ଘଟଣା ପତ୍ନୀ ଏକ ସମ୍ପତ୍ତି ଭିନ୍ନ ଏବଂ ଆଶ୍ଚର୍ଯ୍ୟଜନକ ପଦ୍ଧତି ଗ୍ରହଣ କରିଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ଏହାକୁ ବିଭିନ୍ନ ଉପାୟରେ ପ୍ରତିକ୍ରିୟା ଦେଉଛନ୍ତି। କେତେକ ଏହାକୁ ବ୍ୟବହାରିକ ଭାବରେ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଅନ୍ୟମାନେ ଏହାକୁ ସମ୍ପର୍କରେ ଅବନତିଶୀଳ ଅବସ୍ଥାର ଉଦାହରଣ ଭାବରେ ଦେଖୁଛନ୍ତି। Bureau report, DS news.